ଗୋଟିଏ ଗାଁରେ ହରି ନାମକ ଜଣେ ବୃଦ୍ଧ କୃଷକ ରହୁଥିଲେ। ତାଙ୍କର ତିନିଜଣ ପୁଅ ଥିଲେ। କିନ୍ତୁ ଦୁଃଖର ବିଷୟ ଏହା ଥିଲା ଯେ ପୁଅମାନେ ସର୍ବଦା ନିଜ ଭିତରେ ଝଗଡ଼ା କରୁଥିଲେ। ହରି ସେମାନଙ୍କୁ ନେଇ ବହୁତ ଚିନ୍ତିତ ଥିଲେ। ଦିନେ ହରି ବହୁତ ଅସୁସ୍ଥ ହୋଇପଡ଼ିଲେ। ସେ ଅନୁଭବ କଲେ ଯେ ତାଙ୍କର ଶେଷ ସମୟ ପାଖେଇ ଆସିଲାଣି। ସେ ତାଙ୍କର ଚାରି ପୁଅକୁ ପାଖକୁ ଡାକିଲେ ଏବଂ କିଛି କାଠି ବିଡ଼ା ଆଣିବାକୁ କହିଲେ। ପୁଅମାନେ କାଠି ନେଇ ଆସିଲେ। ହରି ସବୁ କାଠିକୁ ଏକାଠି କରି ଏକ ବିଡ଼ା ବାନ୍ଧିଦେଲେ। ପ୍ରଥମେ ସେ ବଡ଼ ପୁଅକୁ ସେହି କାଠି ବିଡ଼ାଟାକୁ ଭାଙ୍ଗିବାକୁ କହିଲେ। ବଡ଼ ପୁଅ ବହୁତ ଚେଷ୍ଟା କଲା, କିନ୍ତୁ ଭାଙ୍ଗି ପାରିଲା ନାହିଁ। ତାପରେ ଅନ୍ୟ ପୁଅମାନେ ମଧ୍ୟ ଚେଷ୍ଟା କଲେ, କିନ୍ତୁ କେହି ସେ ବିଡ଼ାଟିକୁ ଭାଙ୍ଗି ପାରିଲେ ନାହିଁ। ଏହାପରେ ହରି ସେ ବିଡ଼ାଟିକୁ ଖୋଲିଦେଲେ ଏବଂ ପ୍ରତ୍ୟେକ ପୁଅକୁ ଗୋଟିଏ ଲେଖାଏଁ କାଠି ଦେଲେ। ସେ ସେମାନଙ୍କୁ ସେହି ଗୋଟିଏ କାଠିକୁ ଭାଙ୍ଗିବାକୁ କହିଲେ। ଏଥର ପୁଅମାନେ ଅତି ସହଜରେ କାଠିଗୁଡ଼ିକୁ ଭାଙ୍ଗିଦେଲେ। ହରି ହସି ହସି କହିଲେ, "ଦେଖିଲ ପୁଅମାନେ, ଯେତେବେଳେ କାଠିଗୁଡ଼ିକ ଏକାଠି ଥିଲେ, ତୁମେ କେହି ତାକୁ ଭାଙ୍ଗି ପାରିଲେ ନାହିଁ। କିନ୍ତୁ ଯେତେବେଳେ ସେଗୁଡ଼ିକ ଅଲଗା ହୋଇଗଲେ, ତାହା ସହଜରେ ଭାଙ୍ଗିଗଲା। ଯଦି ତୁମେମାନେ ମିଳିମିଶି ରହିବ, ତେବେ କେହି ତୁମର କ୍ଷତି କରିପାରିବେ ନାହିଁ। କିନ୍ତୁ ଯଦି ତୁମେ ଝଗଡ଼ା କରି ଅଲଗା ରହିବ, ତେବେ ଶତ୍ରୁ ତୁମକୁ ସହଜରେ ପରାସ୍ତ କରିଦେବେ।" ଏଥିରୁ ଆମେ ଶିଖିବାକୁ ପାଇଲେ ଯେ ଏକତା ହିଁ ବଳ। Unity is strength.